ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗ ହେଉଛି ବାହାନା ଭୂତ। ଗୋଟେ ଭୂତ ଯାହା ବାହାନା କରିବାକୁ ଆମମାନଙ୍କୁ ଉତ୍ସାହିତ କରେ। ବାହିନୀ ଭୂତ ବିଷୟରେ ଆମେ ଜାଣିଛୁ, ଯୀଶୁଙ୍କ ନାମରେ ପଳେଇବ, କିନ୍ତୁ ଆଜି ଲୋକମାନଙ୍କୁ ଏ ବାହାନା ଭୂତ ଧରିଛି, ବିଭିନ୍ନ ବିଷୟରେ ବାହାନା କରନ୍ତି। ଆଜି ବାଇବଲରୁ ଏ ପ୍ରକାର କିଛି ଲୋକମାନଙ୍କ ବିଷୟରେ ଦେଖିବା, ସେମାନେ ବାହାନା କଲେ, ଆଉ ବାହାନା କରିବା ଦ୍ୱାରା ସେମାନଙ୍କର କିଛି ଲାଭ ହେଇନାହିଁ, ବରଂ କ୍ଷତି ହିଁ ହେଇଛି। ଆପଣ ଖୋଲନ୍ତୁ ମୋ ସହିତ ଲୁକତାର 14:16-20 ପର୍ଯ୍ୟନ୍ତ ମୁଁ ପଢୁଛି। ଲେଖାଯାଉଛି, କିନ୍ତୁ ସେ ତାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ରାତ୍ର ସମୟରେ ବିବାହ ଭୋଜ ପ୍ରସ୍ତୁତ କରାଯାଇଛି, ଆଉ ଅନେକଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଉଛି, ଆଉ ଭୋଜନର ସମୟ ଉପସ୍ଥିତ ହୁଅନ୍ତେ। ସେ ନିମନ୍ତ୍ରିତ ଲୋକଙ୍କ ନିକଟକୁ ଆପଣା ଦାସକୁ ପଠେଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। ନିମନ୍ତ୍ରଣ କଲେ, ଆଉ ଦାସମାନଙ୍କୁ ମଧ୍ୟ ପଠେଇଲେ, ଯାଅ, ଭୋଜ ପ୍ରସ୍ତୁତ ହେଲାଣି, ଆସିବା ପାଇଁ କୁହ। କିନ୍ତୁ ସମସ୍ତେ ଏକ ମତରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ସମସ୍ତେ ଗୋଟିଏ ମତ ଯେ ଯିବା ନାହିଁ, କେମିତି ଭୋଜି ହବ ଦେଖିବା, ଆମେ ନ ଗଲେ ଚଳିବ ନାହିଁ କି, ତ ନ ଯିବା ପାଇଁ ବାହାନା ଦରକାର। ଏମାନେ ବାହାନା ସବୁ କରୁଛନ୍ତି। ପ୍ରଥମ ଜଣ ତାହାଙ୍କୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମୋତେ ତାହା ଦେଖିବାକୁ ପଡ଼ିବ, ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କରେ। ଖଣ୍ଡେ କ୍ଷେତ କିଣିଛନ୍ତି, ସେ କ୍ଷେତ ରାତିବେଳେ କ'ଣ କରିବେ, ମୁଁ ଖଣ୍ଡେ କ୍ଷେତ କିଣିଛି ତାହା ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ ବାହାନା ମଧ୍ୟ କେମିତି, ଯେ ସେ ଅସୁବିଧାଜନକ ବାହାନା, ଏଇଟା ବାହାନା କେମିତିକା ବାହାନା, ଗୋଟେ ଯୁକ୍ତିସଙ୍ଗତ ବାହାନା ନାହିଁ, ଯିବି ନାହିଁ ବୋଲି ସେ ବାହାନା କରୁଛନ୍ତି। ସେ କ'ଣ କହୁଛନ୍ତି, ମୁଁ ଖଣ୍ଡେ କ୍ଷେତ କିଣିଛି, ମୁଁ ଯାଇପାରିବି ନାହିଁ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। 19 ଆଉ ଜଣେ କହିଲା, ମୁଁ 5 ବଳଦ କିଣିଅଛି, ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଛି, ରାତିବେଳେ ପରୀକ୍ଷା କରିବାକୁ ଯିବେ, ଇଏ ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କରେ। ଦ୍ୱିତୀୟ ଜଣ ମଧ୍ୟ ଇଚ୍ଛା ପ୍ରକାଶ କଲେ ନାହିଁ। ଅନ୍ୟ ଜଣ କହିଲା, ମୁଁ ବିବାହ କରିଅଛି, ତେଣୁ ମୁଁ ଯାଇପାରୁ ନାହିଁ। ଦେଖନ୍ତୁ, 3 ଜଣେ ଲୋକ କ୍ଷେତ କିଣିଛନ୍ତି, ଜଣେ ଲୋକ ହଳ ବଳଦ କିଣିଛନ୍ତି, ଜଣେ ବିବାହ କରିଛନ୍ତି। ଏମାନେ ଏକ ମତରେ ଚିନ୍ତା କଲେ ଯେ ଆମେ ଯିବା ନାହିଁ, ଜଣେ ପରେ ଜଣେ ବାହାନା କରୁଛନ୍ତି। କିନ୍ତୁ ସେଇ ଦାସ, 21 କିନ୍ତୁ ସେଇ ଦାସ ଆସି ଆପଣା ପ୍ରଭୁଙ୍କୁ ଏସବୁକୁ ଜଣେଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳି ଗୁଡ଼ିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କ ଏଠାକୁ ଘେନି ଆସ। ଭୋଜ ତ ପ୍ରସ୍ତୁତ ହେଇଛି, ଯଦି ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ, ତାହେଲେ କ'ଣ ଭୋଜି ହବ ନାହିଁ, ବାହାଘର ଭୋଜି ହବ ନାହିଁ, ହବ। ସେ କ'ଣ କଲେ, ଏମାନେ ଅଯୋଗ୍ୟ ହେବାରୁ କାହାକୁ ଡକାଯାଉଛି, ନଗର ଦାଣ୍ଡର ଗଳିର ଦରିଦ୍ର, ପଙ୍ଗୁ, ଅନ୍ଧ, ଖଞ୍ଜମାନଙ୍କୁ ଅଣାଯାଉଛି। ଆସିଲେ ସେମାନେ, ତାପରେ ଲେଖାଯାଉଛି 22 ପରେ ସେ ଦାସ କହିଲା, ହେ ପ୍ରଭୁ, ଆପଣଙ୍କ ଆଜ୍ଞା ଅନୁସାରେ କରାଯାଇଛି, ତଥାପି ଆହୁରି ସ୍ଥାନ ଅଛି। ତା ମାନେ କ'ଣ, ଏଇ ଯୋଉ
କ୍ଷେତ କିଣିବା ଲୋକ, ବଳଦ କିଣିବା ଲୋକ, ବିବାହ ହେବା ଲୋକ, ଏମାନେ ବହୁତ ଲୋକ ଥିଲେ। ଏମାନଙ୍କ ଲିଷ୍ଟରେ ଏମାନେ ନଥିଲେ। ତ ଏଇ ଯେଉଁମାନେ ବାହାନା କଲେ, ଏଇ ଦଳର ତିନୋଟି ଦଳର ଲୋକମାନଙ୍କ ପାଇଁ ଏ ଭୋଜ ପ୍ରସ୍ତୁତ ହେଇଥିଲା। କିନ୍ତୁ ଏମାନେ ବାହାନ କରିବାରୁ କାହାକୁ ଡକାଯାଉଛି, ଯେ ନଗରର ଦାଣ୍ଡ ଗଳିରେ ଯାଇ ଦରିଦ୍ର, ଅନ୍ଧ, ପଙ୍ଗୁ, ଖଞ୍ଜମାନଙ୍କୁ ଅଣାଗଲା। ତାପରେ ବି ଜାଗା ଖାଲି ଅଛି। ସେଥିରେ ପ୍ରଭୁ ସେ ଦାସ କହିଲେ, ଦାଣ୍ଡ, ରାଜଦାଣ୍ଡ ଓ ଗଛ ମୂଳକୁ ଯାଇ ମୋର ଗୃହ ଯେପରି ପୂର୍ଣ୍ଣ ହୁଏ, ଏଥିପାଇଁ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ସେମାନଙ୍କୁ ନିମନ୍ତ୍ରଣ କରି ଆସିଲେ ନାହିଁ, ଏବେ ଲୋକମାନେ ତୁମେ କ'ଣ କରିବ, ଯାଇକି ବଳେଇବ, ସେମାନଙ୍କୁ ରିକ୍ୱେଷ୍ଟ କରିବ। ଯେଣୁ ମୁଁ ତୁମମାନଙ୍କୁ କହୁଅଛି, ଏହି ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜନର ଆସ୍ୱାଦ ପାଇବେ ନାହିଁ। କେତେ ବଡ଼ ବିଷୟ, ନିମନ୍ତ୍ରିତ ଲୋକମାନେ କିନ୍ତୁ ଅଯୋଗ୍ୟ ଅଟନ୍ତି, ଅଯୋଗ୍ୟ ନିମନ୍ତ୍ରିତ। ଏମାନେ ଏମାନଙ୍କ ପାଇଁ ଭୋଜ ବି ପ୍ରସ୍ତୁତ କରାଗଲା, ସବୁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଅଯୋଗ୍ୟ। କାହିଁକି ଏମାନେ ବାହାନା କରୁଛନ୍ତି? ଆଜି ମୁଁ ଜାଣେ ନା ଆପଣ କି ପ୍ରକାର ବାହାନା କରୁଛନ୍ତି, ଆପଣଙ୍କର ବାହାନା କ'ଣ ତାହା ମୁଁ ଜାଣେ ନା। କିନ୍ତୁ ବାହାନା କରି ଯଦି ରହିଯିବେ, ଏକଥା ଭାବନ୍ତୁ ନାହିଁ ଯେ ଭୋଜ ହବ ନାହିଁ, ବିବାହ ହେବ, ଭୋଜ ହେବ, ହବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିବାହ ଭୋଜ ସମୟ ହେଇଗଲା। ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ ହେବା ଦ୍ୱାରା ପ୍ରଭୁ ରାଜଦାଣ୍ଡ ଛକ ଗଳିରେ ଯାଇକି ଯେଉଁମାନେ ଅଯୋଗ୍ୟ ଅଟନ୍ତି ସେମାନଙ୍କୁ ଯୋଗ୍ୟତା ଦିଆଯାଉଛି, ସେମାନଙ୍କୁ ଡକାଯାଉଛି ଯେପରି ଗୃହ ପରିପୂର୍ଣ୍ଣ ହେବ। ପ୍ରିୟ ଭାଇ ଭଉଣୀମାନେ, ଆପଣ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରେ ବାହାନା କରିବା ଲୋକ ନୁହନ୍ତି ତ? ବିଭିନ୍ନ ବାହାନା କରି ଆଳ ଦେଖାଇକି ପଛ ରହିଯାଉନାହାନ୍ତି ତ? ଆଜି ଆପଣ ଦେଖିବେ ଅନେକଙ୍କୁ ଚର୍ଚ୍ଚ ଆସିବା ପାଇଁ ବାହାନା, ମିଟିଂ ନ ଆସିବା ପାଇଁ ବାହାନା, ସେବାରେ ନ ଆସିବା ପାଇଁ ବାହାନା, ବାଇବଲ ଷ୍ଟଡିକୁ ନ ଆସିବା ପାଇଁ ବାହାନା, ଗୁଡ଼ିଏ ବାହାନା ଦେଖାଇ ଦେଖାଇ ରହୁଛନ୍ତି। ଭୋଜ ପ୍ରସ୍ତୁତ ହେଇଛି, ବିବାହ ସମୟ ନିମନ୍ତ୍ରିତ ଲୋକମାନେ ଜାଣିବା ଦରକାର, ସମୟ ଦିଆଯାଇଛି ଗୋଟେ ନିରୂପିତ ସମୟରେ। କେଉଁଟା? ରାତ୍ରି ସମୟରେ। ଆଜି ଜଗତରେ ରାତ୍ରି ସମୟ ଚାଲିଛି, ଶୈତାନର ରାଜତ୍ଵ ଚାଲିଛି, ଚାରିର ଅନ୍ଧକାରର କର୍ତ୍ତାପଣ ଚାଲିଛି। ଏପରି ଏକ ସମୟରେ ଗୋଟେ ଭୋଜ ପ୍ରସ୍ତୁତ କରାଯିବ। ଆପଣ ବାହାନା କରି ରହିଯାଆନ୍ତୁ ନାହିଁ, ନଚେତ ଆପଣ ପଛରେ ରହିଯିବେ, ଆଉ ପରେ ଆସିପାରିବେ ନାହିଁ। ସେମାନଙ୍କୁ କୁହାଯାଉନି ତୁମେ ପରେ ବି ଆସ ବୋଲି, ପରେ ଆସିପାରିବେ ନାହିଁ। ଭୋଜ ଆରମ୍ଭ ହେଲେ ଦ୍ୱାର ବନ୍ଦ କରାଯିବ, ବର ଆସିଲା ପରେ ଦ୍ୱାର ବନ୍ଦ କରାଯିବ, ତାପରେ କ'ଣ କରିବେ? ତେଣୁ ଆପଣ ବାହାନା କରନ୍ତୁ ନାହିଁ, ସବୁ ବାହାନା ପରିତ୍ୟାଗ କରି ଭୋଜ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ମୁଁ ଜାଣେ ନା ଆପଣ କି ପ୍ରକାର ପରିସ୍ଥିତିରେ ଅଛନ୍ତି, ତଥାପି ସବୁ ବାହାନାକୁ ଏଡ଼େଇ ଦେଇକି ଆପଣଙ୍କୁ ଭୋଜରେ ଆସିବା ପାଇଁ ପ୍ରସ୍ତୁତ ହେବା ଦରକାର। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦିଏ ପ୍ରଭୁ, ଆପଣଙ୍କ ପୁତ୍ର ଯୀଶୁଙ୍କର ବିବାହ ଭୋଜର ସମୟ ଉପସ୍ଥିତ ଅଟେ। ପ୍ରଭୁ, ଲୋକମାନେ ବିଭିନ୍ନ ବାହାନା ଦେଖାଇକି ପଛରେ ରହି ନ ଯିବେ, ଏଥିପାଇଁ ଦୟାକର ପ୍ରତ୍ୟେକଙ୍କୁ ସାହାଯ୍ୟ କର। ହେ ପ୍ରଭୁ ପରମେଶ୍ୱର, ପ୍ରତ୍ୟେକଙ୍କର ସହିତ ରୁହ, କରୁଣା କର, ଯେପରି ପ୍ରଭୁ ବାହାନା ଦେଖାଇ ଖସି ନ ଯାଇ ପ୍ରଭୁ ସମସ୍ତେ ଗୋଟେ ସୁପ୍ରସ୍ତୁତ ଜୀବନ କାଟିପାରିବେ, ଏଥିପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ, ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍ ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଥରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ନମସ୍କାର।